ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଉପରେ କିଛି ଆଲୋଚନା କରିବା। ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବାର ବହୁ ପୂର୍ବରୁ ଢଗଢ଼ମାଳି, ନୀତିବଚନ, କାନ୍ଦଣା, କୃଷକ ଗୀତି, ଦୋଳି ଗୀତି, ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦି ଲୋକମୁଖରେ ପ୍ରଚଳିତ ହୋଇ ଆସୁଥିବାରୁ ଏସବୁକୁ ମୌଖିକ ସାହିତ୍ୟ, କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଭାବରେ ଗ୍ରହଣ କରାଯାଏ। ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ ନାମରେ ମଧ୍ୟ ନାମିତ କରାଯାଏ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାଶ ଲୋକ ସାହିତ୍ୟର ସଂଜ୍ଞା ନିର୍ଣ୍ଣୟ କରିବାକୁ ଯାଇ କହିଛନ୍ତି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କହନ୍ତି। ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର। ଗାଥା ଶବ୍ଦର ଅର୍ଥ ବିବାହାଦି ଉତ୍ସବରେ ଗାନ କରାଯାଉଥିବା ଗୀତ। ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ ମିଳେ ଋଗ୍‌ବେଦରେ ଉପଲବ୍ଧ ହେଉଥିବା ଗାଥା ଶବ୍ଦରୁ। ବୌଦ୍ଧ ଯୁଗରେ ବହୁ ଲୋକଗଳ୍ପ ଜାତକ ନାମରେ ସଂକଳିତ ହୋଇଥିଲା। ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକସାହିତ୍ୟ ହିସାବରେ ଗ୍ରହଣ କରାଯାଇପାରେ। ଲୋକଗୀତର ସଂଗ୍ରାହକ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦଶର୍ମା। ଶ୍ରୀ ଚକ୍ରଧର ମହାପାତ୍ରଙ୍କ ଉତ୍କଳ ଗାଉଁଲି ଗୀତ, ବୋହୂଙ୍କ ସୁଖ ଦୁଃଖ ଗୀତିକା ଓଡ଼ିଆ ଗ୍ରାମ୍ୟ ଗୀତିରେ ତାଙ୍କର ଲୋକଗୀତ ପ୍ରତି ଆଗ୍ରହର ପରିଚୟ ଦିଏ। କୁଞ୍ଜବିହାରୀ ଦାଶ ଲେଖିଛନ୍ତି, ପଲ୍ଲୀପୁଷ୍ପ, ପଲ୍ଲୀଝରଣା, ପଲ୍ଲୀଗୀତି ସଞ୍ଚୟନ ଓଡ଼ିଆ ଲୋକକାହାଣୀ, ଲୋକଗଳ୍ପ ସଞ୍ଚୟନ ଗ୍ରନ୍ଥର ସଂକଳକ। କାର୍ତ୍ତିକେୟ କୁମାରଙ୍କୁ ପୂଜା କରାଯାଉଥିବାରୁ ତାଙ୍କ ନାମାନୁସାରେ କୁମାର ପୂର୍ଣ୍ଣିମା ହୋଇଛି। ମିଥୁନ ସଂକ୍ରାନ୍ତିକୁ ମିଶାଇ 4 ଦିନ ରଜପର୍ବ ପାଳନ କରାଯାଏ। ଆଶ୍ୱିନ ମାସରେ ଦୁର୍ଗାଷ୍ଟମୀ ଦିନ ଡାଲଖାଇ ଗୀତ ନୃତ୍ୟ ହୋଇଥାଏ। ଚଇତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳୀ ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ଏହି ପୂଜାରେ ଘୋଡ଼ାନାଟ ସହିତ ଗୀତ ବୋଲାଯାଏ। ଚୈତ୍ର ପୂର୍ଣ୍ଣିମାଠାରୁ ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ ଗ୍ରାମ ବୁଲି ଏହି ନାଟ ଗୀତରେ ବ୍ୟସ୍ତ ରହନ୍ତି। ଦୋଳ ପୂର୍ଣ୍ଣିମା ତିଥିରେ ମଧ୍ୟ ଗୋପାଳମାନଙ୍କର ଏକ ବିଶିଷ୍ଟ ପର୍ବ ପାଳିତ ହୁଏ। ଏହି ଦିନ ଏମାନେ ଲଉଡ଼ି ଖେଳ ବା ବାଡ଼ିବୁଲା ଖେଳ ପ୍ରଦର୍ଶନ କରନ୍ତି। ଚକୁଳିଆ ପଣ୍ଡାମାନେ ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗ୍ରହଣ ଆଦି ବିଶିଷ୍ଟ ତିଥିମାନଙ୍କରେ ଦାଣ୍ଡରେ ଗୀତ ଗାଇ ଭିକ୍ଷାବୃତ୍ତି କରନ୍ତି। ଏମାନେ କାଶ୍ୟପ ଗୋତ୍ରୀ ହୋଇଥିବାରୁ ସମାଜରେ ଉଚ୍ଚ ବ୍ରାହ୍ମଣର ମର୍ଯ୍ୟାଦା ପାଆନ୍ତି ନାହିଁ। ଓଡ଼ିଶାର ନିମ୍ନ ବର୍ଗର ଲୋକମାନେ ପାଟୁଆ ଯାତ୍ରା କରିଥାନ୍ତି। ଏଥିରେ ପ୍ରାୟ 7-8 ଜଣ ଲୋକ ଯୋଗ ଦିଅନ୍ତି। ଜଣେ ଗାୟକ ଓ ଅନ୍ୟ ସମସ୍ତେ ପାଳିଆ। ପଣା ସଂକ୍ରାନ୍ତିର 5-7 ଦିନ ପୂର୍ବରୁ ପାଟୁଆ ଯାତ୍ରା ଆରମ୍ଭ ହୁଏ। ଓଡ଼ିଶାର ଯୋଗୀ ବୋଲି ଏକ ଜାତି ଅଛି। ଏହି ଜାତିର ଲୋକେ ଘରକୁ ଘର ବୁଲି କେନ୍ଦରା ବଜାଇ ଗୀତ ଗାଆନ୍ତି ଓ ଭିକ୍ଷା ସଂଗ୍ରହ କରନ୍ତି। ସେମାନେ ଗାଉଥିବା ଗୀତ ଯୋଗୀଗୀତା ନାମରେ ପରିଚିତ। ସାପୁଆ କେଳା ସାପ ଖେଳାଇବା ସମୟରେ ନାଗେଶ୍ୱର ବାଦ୍ୟ ବଜାଇ ପଦ୍ମତୋଳ ଗାଇଥାଏ। ସାପ ଖେଳାଇବା ପରେ ସେ ମୂଷା ଖେଳାଇବା ମଧ୍ୟ ଆରମ୍ଭ କରେ ଏବଂ ଏହି ଖେଳରେ ସେ ଗାଉଥିବା ଗୀତ ଗୋବିନ୍ଦ ମୂଷା ଗୀତ ଭାବରେ କଥିତ। ଲୋକଗୀତ ସଂଗ୍ରହ କାଳରେ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକକାହାଣୀକୁ ଉତ୍କଳ କାହାଣୀର ଅଙ୍ଗୀଭୂତ କରିଥିଲେ। 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀଦ୍ୱାରା ପ୍ରକାଶିତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାଶଙ୍କ ଗବେଷଣା ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ ଏ କ୍ଷେତ୍ରରେ ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ।